ଆଜିର ବିଜ୍ଞାପନର ବିଷୟବସ୍ତୁଟି ହେଉଛି ଟଙ୍କା। ଆଜ୍ଞା, ଆପଣମାନଙ୍କୁ ହୁଏତ ଫୁଲର ବାସ୍ନା ଭଲ ଲାଗୁଥାଇପାରେ, କିନ୍ତୁ ମୋତେ ଏଇ ଟଙ୍କାର ବାସ୍ନା, ଏଇ ଟଙ୍କାର ବାସ୍ନା ମୋତେ ବହୁତ ଭଲ ଲାଗେ। କିନ୍ତୁ ମୋତେ ଭଲ ଲାଗେ ଏଇ ମଲ୍ଲି ଫୁଲର ବାସ୍ନା। ଭଲ ଲାଗିବନି କେମିତି, ତମ ପାଖରେ ଏତେ ଟଙ୍କା ଅଛି ଯେ ତାକୁ ଖର୍ଚ୍ଚ କରିବା ପାଇଁ ତମେ ବାଟ ହିଁ ପାଉନ। ମୁଁ ବିଭିନ୍ନ ପ୍ରକାର ଫୁଲ ଚାଷ କରି ବେପାର କରେ। ଫୁଲର ବାସ୍ନା ମୋତେ ଶାନ୍ତି ଦିଏ, କିନ୍ତୁ ସେହି ସମୟରେ ମୋତେ ଅଶାନ୍ତି ଲାଗେ ଯେତେବେଳେ ମୋର ବେପାର ମାନ୍ଦା ହୋଇଯାଏ। ଏଥିରୁ ଆପଣମାନେ ଅନୁମାନ କରନ୍ତୁ ମୋତେ କାହାର ବାସ୍ନା ଶାନ୍ତି ଦେଇଥାଏ। ମୋତେ ଭଲ ଲାଗେ ଟଙ୍କାର ଏଇ ଋଣୁଝୁଣୁ ଶବ୍ଦ, କିନ୍ତୁ ମୋତେ ଭଲ ଲାଗେ ମୋ ମା ଆଉ ମୋ ସ୍ତ୍ରୀର ପାଉଁଜିର ଋଣୁଝୁଣୁ ଶବ୍ଦ। ନା ହଁ, ତ ତୁ କେମିତି ଜାଣିଲୁ? ମୁଁ କେମିତି ଜାଣିଲି ମାନେ, ତମ ପାଖରେ ଏତେ ଟଙ୍କା ଅଛି ଯେ ତାକୁ ଖର୍ଚ୍ଚ କରିବା ପାଇଁ ତମେ ବାଟ ପାଉନ, ସେଇଥିପାଇଁ ପାଉଁଜିର ଋଣୁଝୁଣୁ ଶବ୍ଦ ଶୁଣିବା ପାଇଁ ତମ ପାଖରେ ଯଥେଷ୍ଟ ସମୟ ଅଛି। ବାକି ରହିଲା ମୋ କଥା, ବାପା ମା ଆଉ ସ୍ତ୍ରୀକୁ ମୁଁ ଜମାରୁ ସମୟ ଦିଏନି, କାହିଁକି ନା ସମୟ ଦେଲା ମାନେ ସେମାନେ କହିବେ ଏଇଟା ନାହିଁ ସେଇଟା ନାହିଁ, ଏଇଟା କିଣିକି ଆଣେ ସେଇଟା କିଣିକି ଆଣେ, କେଉଁଠୁ କିଣିକି ଆଣିବି, ରୋଜଗାର ତ ବହୁତ କମ। ଆଉ ସେମାନେ କହିବେ ଅଧିକ ରୋଜଗାର କରିବାରେ ଧ୍ୟାନ ଦେଉନୁ, କେମିତି ଧ୍ୟାନ ଦେବି, କ'ଣ କଲେ ହେବ, ମୋ ମୁଣ୍ଡ ଘୁରି ଯାଉଛି। ଆରେ ପଞ୍ଚୁ, ତୋ ହାତରେ ଗୋଟେ 500 ଟଙ୍କିଆଟା ଅଛି। ହଁ ଅଛି। ସେଥିରେ ଗାନ୍ଧିଜୀ ଅଛନ୍ତି। ହଁ ଅଛନ୍ତି। ଦେଖ କହିବୁ, ଗାନ୍ଧିଜୀ ଏଠି କାହିଁ ହସୁଛନ୍ତି? ତମେ ଏତିକି ଜାଣ, ସେ ଯଦି କାନ୍ଦିବେ ତାହେଲେ ଟଙ୍କାଟା ଉଦା ହେଇଯିବ। ମୋତେ କିନ୍ତୁ ହସ ଲାଗିଲାନି। କାହିଁକି? ଆରେ ଏଇଭଳିଆ କଥା ବା ମୁଁ ନେଟ୍ରେ କେତେ ଥର ଦେଖିସାରିଲିଣି, ଆଉ କ'ଣ ହସ ଲାଗିବ? ଦେଖିବା, ତମେ ହସେଇକି ଦେଖେଇଲ। ମୁଁ ତତେ ହସେଇ ପାରିବିନି ସତ, କିନ୍ତୁ ଭବିଷ୍ୟତରେ ହସିବାର ବାଟ ନିହାତି ଦେଖେଇଦେବି। ଠିକ୍ ଅଛି। ଆପଣମାନେ ଦେଖିପାରୁଥିବେ ଏଇ ଟଙ୍କାରେ ଗାନ୍ଧିଜୀ ହସୁଛନ୍ତି, ତାର ମାନେ ହେଉଛି ପକେଟରେ ଯଦି ଟଙ୍କା ଅଛି ତାହେଲେ ଓଠରୁ ହସ ପୁରା ଫୁଟିକି ବାହାରିବ, ଆଉ ଯଦି ପକେଟରେ ଖାଲି ଅଛି ତାହେଲେ କୁନ୍ଥେଇଲେ ବି ହସ ବାହାରିବନି। ହଇରେ, ତୁ ତ ବହୁତ ଶୀଘ୍ର ବୁଝିଗଲୁ। ବୁଝିବିନି କେମିତି, ଟଙ୍କା ଅଭାବରେ ଲୋକମାନେ ଯେଉଁ କୁନ୍ଥେଇ କୁନ୍ଥେଇ ଟଙ୍କା ମାଗନ୍ତି, ମୁଁ ବା ଦେଖିଛି, ଆଉ ଟଙ୍କା ପାଇଗଲା ପରେ ଓହ କି ଖୁସି। ଟଙ୍କା ଯେଉଁଟାକି ଗୋଟେ ନିର୍ଜୀବ ବସ୍ତୁ ଯାହାର କି ଜୀବନ ନାହିଁ, କିନ୍ତୁ ଏଇ ଟଙ୍କା ଆମକୁ ନୂଆ ଜୀବନ ଦେଇଥାଏ। ଟଙ୍କା ହିଁ ଜୀବନ, ଟଙ୍କା ହିଁ ପୂରଣ କରିପାରିବ ଆମ ସପନ, ଟଙ୍କା ହିଁ ସୁଗନ୍ଧ, ଟଙ୍କା ହିଁ ଆମ ଜୀବନରେ ଭରିଦେବ ଆନନ୍ଦ। ଏହି କଥାଟିକୁ ଯେ ଯେତେ ଶୀଘ୍ର ବୁଝିଯିବ ପରିବର୍ତ୍ତନର ସ୍ୱାଦ ସେ ସେତେ ଶୀଘ୍ର ଚାଖିବ। ତେଣୁ ଆଜି ହିଁ ଅଧିକ ପରିଶ୍ରମ କରି ଘରକୁ ଆଣନ୍ତୁ ଅଧିକ ଟଙ୍କା, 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 3 ଥର ଟଙ୍କା, ଯାହାକି ଆପଣଙ୍କୁ ଦେଇପାରିବ ଅଧିକ ଖୁସି, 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 3 ଥର ଖୁସି।